हेलो फ्रेंड, वेलकम बैक टू माय यूट्यूब चैनल। आई होप आपण समस्ते बेस्ट एंड बेटर थे। तो फाइनाली अनुभव भाई गत किछि दिन मध्य ही जाइथिले प्रयागराज, जोठी हमर कुंभ मेला होउतला। पाखापाखि 50 कोटी भी ऊर्ध्व लोक जाइकी बुड़ पकईथिले। बहुत दूर दूर भी माने आसीथिले श्रद्धालु माने, ठीक अछि ना। तो निहाती मात्रारे अनुभव भाई भी जाइथिले। तो तांको संगरे आउ जणे भी भाई जाइथिले, जे एई भिडियो को बनेकी पोस्ट करछंती। ଆଉ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ୍ ବି ହେଉଛି। ସମସ୍ତେ ଦେଖିକି ବହୁତ ଖୁସି ବି ହେଉଛନ୍ତି, ଆଉ ବହୁତ ଏକ୍ସାଇଟମେଣ୍ଟ ବି ହେଉଛନ୍ତି ଅନୁଭବ ଭାଇଙ୍କର ଆସୁଥିବା ମୁଭି ରାବଣ ପ୍ରତି, ଠିକ୍ ଅଛି ନା। ତ ସେ ଭାଇ ପାଖାପାଖି ଶିବ ଅବତାର ନେଇକି ପୁରା ବାଘ ଛାଲ ପରିକା ଡ୍ରେସ୍ ପିନ୍ଧିକି, ସେ ମାନେ ମଥାରେ ଆମର ଯେଉଁ ନାଗସାପ ଥାଏ ସେ ମାନେ ସେଇ ସବୁ ଅଛି, ଗୋଟେ କାର୍ଟୁନ୍ ବସ୍ତ୍ର ଟାଇପ୍ର ଇଏ କରିକି ପୁରା ଶିବ ଗେଟଅପ୍ରେ ମାନେ ମହାଦେବଙ୍କ ଗେଟଅପ୍ରେ ପଳେଇ ଆସିଛି। ଆଉ ଅନୁଭବ ଭାଇ ଦେଖା ହେଇଗଲେ ଯେମିତି ତାଙ୍କ ସାଙ୍ଗରେ, ତ ଅନୁଭବ ଭାଇଙ୍କ ବିଷୟରେ ସିଏ ପୁରା ଚର୍ଚ୍ଚା କରିବାରେ ଲାଗିଲା। ଆମର କେଉଁଠି ନା ପ୍ରୟାଗରାଜ, ଯେଉଁଠି କୁମ୍ଭ ମେଳା ହେଉଛି, କୁମ୍ଭ ମେଳା ଭଳିଆ ଜାଗାରେ ଅନୁଭବ ଭାଇଙ୍କର ଚର୍ଚ୍ଚା, ଏଇଟା ଗୋଟେ ମାନେ ଭଲ ଲାଗୁନି କି, ଗର୍ବ ଲାଗୁନି କି? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହଉ କି ଆମର ଓଡ଼ିଆ ଲୋକ ପ୍ରତି ମାନେ ଉତ୍ସାହ ଦେଖିବା ପାଇଁ ମିଳିଛି ଆମର ସେଠି, ଠିକ୍ ଅଛି ନା। ଯେମିତି କର୍ମ ସେମିତି ଫଳ କୁହାଯାଏ ନା। ତ ଭାଇ କର୍ମ କରୁଛନ୍ତି, ଆଉ ତାଙ୍କର କର୍ମର ଫଳ ସେ ଏଇଭଳିଆ ଏଇ ମାନେ ସବୁ ଜିନିଷରୁ ପାଉଛନ୍ତି। ସେ ନିଜେ ବି ବହୁତ ଗର୍ବ ଥିବେ, ଠିକ୍ ଅଛି ନା। ତ ସେ କହିଲେ ଅନୁଭବ ଭାଇ ସେଇ ମାନେ ଯିଏ ସେ ଶିବ ଅବତାର କରିଛନ୍ତି, ସେ ଲୋକଟି କହିଲେ ଅନୁଭବ ଭାଇଙ୍କୁ କିଏ ଜାଣିନାହିଁ ଆଜ୍ଞା, ଅନୁଭବ ମହାନ୍ତକୁ କିଏ ଜାଣିନାହିଁ, ଠିକ୍ ଅଛି ନା। ତାଙ୍କର ଫିଲ୍ମ ପାଇଁ ଲୋକମାନେ ପୁରା ପାଗଳ ହେଇସାରିଲେଣି। ତାଙ୍କର ଷ୍ଟାର୍ଡମ୍ ଯେଉଁ ଭଳିଆ, ତାଙ୍କର ଫେସ୍ ଯେଉଁ ଭଳିଆ, ତାଙ୍କର ମାନେ ଯେଉଁ ଭଳିଆ ଆକ୍ଟିଂ, ଠିକ୍ ଅଛି ନା, ବା ଯେଉଁ ଭଳିଆ ଲୋକମାନଙ୍କୁ ସେ ଭଲ ପାଆନ୍ତି, ଭାଇ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି ସେ କହିଲେ। ଆଉ ତାଙ୍କର ମୁଭି ଆସିଥିଲା ଯେଉଁ କର୍ମ, ଭାଇ କର୍ମ କି ଥିଲା ଭାଇ, ତ ଭାଇ ମଚାଇଥିଲା, ହିଷ୍ଟ୍ରି କ୍ରିଏଟ୍ କରିଥିଲା ଓଡ଼ିଆ ଫିଲ୍ମ ତରଫରୁ। କର୍ମ ଦେଖିକି ମୋତେ ବହୁତ ହି ଭଲ ଲାଗିଲା, ବହୁତ ଏକ୍ସାଇଟମେଣ୍ଟ ଲାଗିଲା କର୍ମ 2 ପାଇଁ। ଆଉ ତାଙ୍କର ଆସୁଥିବା ମୁଭି ରାବଣ, ସେଟା ବହୁତ ୟୁନିକ୍ ଅଛି। ଆଉ ସିଏ ବହୁତ ହାଇଲାଇଟ୍ରେ ଯିବ ବୋଲି ସିଏ ଏମିତି ଅନୁମାନ କରିକି ବହୁତ ଭଲ ଭଲ ସବୁ ମାନେ କଥା କହିଲେ, ଯାହାକୁ ଶୁଣିକି ମାନେ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଆହୁରି ଭାରି ଭରକମ ସେ ହେଇଗଲିଣି ଆମର ଯେଉଁ ରାବଣ ମୁଭି ପାଇଁ। ତ ଡେଫିନେଟଲି ଭାବରେ ରାବଣ ମୁଭି ହିଷ୍ଟ୍ରି କ୍ରିଏଟ୍ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ। କାହିଁକି ନା ମାନେ ପ୍ରୟାଗରାଜ ଭଳିଆ ଜାଗାରେ ଅନୁଭବ ଭାଇଙ୍କର ଚର୍ଚ୍ଚା, ଭାଇ ଅନୁଭବ ଭାଇଙ୍କର ଚର୍ଚ୍ଚା ପ୍ରୟାଗରାଜ ଭଳିଆ ଜାଗାରେ, ଯେଉଁଠି 50 କୋଟିରୁ ବି ଊର୍ଦ୍ଧ୍ୱ ଲୋକ ଆସିକି ବୁଡ଼ ପକାଇଥିଲେ। ମାନେ କାହାରି କଥା ସେଠି ଉଠିନଥିଲା, ହେଲେ ଅନୁଭବ ଭାଇଙ୍କର ଚର୍ଚ୍ଚା ହେବା ପାଇଁ ଲାଗିଲାଣି। ତାଙ୍କର ମୁଭି ରାବଣ ପ୍ରତି, ତାଙ୍କର ମାନେ ମୁଭି କରିଥିବା ମୁଭି ସେ କର୍ମର ବି ଫଳ ସେଠି ପାଉଛନ୍ତି। ପ୍ରଶଂସା କରୁଛନ୍ତି ଲୋକମାନେ, ଭଲ ପାଇବା ଦେଉଛନ୍ତି ତାହାକୁ, ମାନେ ମୋଟିଭେଟ୍ ହିସାବରେ ମାନେ ବହୁତ ଲୋକ ମାନେ ନେଉଥିବେ ଫିଲିଙ୍ଗସଟା, ଠିକ୍ ଅଛି ନା। ତ ଡେଫିନେଟ୍ ଭାବରେ ବହୁତ ଭଲ ଲାଗିଲା ଏଇସବୁ ବାଇଟ୍ ଶୁଣିକି ସେ ଲୋକଟିର, ଯେ ଶିବ ଅବତାର ନେଇଥିଲେ, ଠିକ୍ ଅଛି ନା। ତ ଡେଫିନେଟ୍ ଭାବରେ ବହୁତ ଭଲ ଲାଗିଲା। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଏଇସବୁ ତଥ୍ୟ ଜାଣିକି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ଆହୁରି ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ସମସ୍ତେ ଜାଣନ୍ତୁ ପ୍ରୟାଗରାଜ ଭଳିଆ ଜାଗାରେ କୁମ୍ଭ ମେଳାରେ ଅନୁଭବ ଭାଇଙ୍କର ଚର୍ଚ୍ଚା। ତ ଟିଲ୍ ନେକ୍ସଟ୍, ବାଏ ବାଏ।